ফ্ৰেণ্ড আজিৰ এই ক্ষুদ্ৰ ভিডিঅ'ৰে এই দুই গোটেই শক্তিশালী উপায় কৰিব যাওঁ প্ৰাথমিকভাৱে যদি আপোনাৰ কোনো সমস্যাৰে পঢ়ি থাকে তাৰ তুৰন্তটিব অথবা যদি কোনো ইচ্ছা আশা স্বপ্ন কামনা আপোনাৰ পৰিপূৰণ হৈ পাৰ ন থাকে তাহ তুৰ পৰিপূৰণ হ'ব এতদ ব্যতিৰে যদি আপোনাৰ সেইবুলি কৌশল গ্ৰাহক বন্ধনৰে পঢ়ি থাকি শনিকৰ চাৰে ছাত হওঁ কি অঢ়া হওঁ অথবা ৰাহুকেতুকৰ দুস্থিতি হেতু ନାନାଦି ଦୁଃଖ କଷ୍ଟ ଯନ୍ତ୍ରଣାରେ ଆପଣଙ୍କ ଜୀବନକୁ ନିର୍ବାହ କରୁଥାନ୍ତି ତେବେ ସେ ସମସ୍ତ ଗ୍ରାହୀକ ବନ୍ଧନ ଗ୍ରହ ଦଶା ମଧ୍ୟ ଖଣ୍ଡନ ହୋଇଯିବ ଅତ୍ୟନ୍ତ ଉପାଦେୟ ଭିଡ଼ିଓଟିଏ ଆପଣମାନଙ୍କର ଯେକୌଣସି ଆଶା ଇଚ୍ଛା ସ୍ୱପ୍ନ କାମନାକୁ ଚରିତାର୍ଥ କରିବା ସହ ଯେକୌଣସି ସମସ୍ୟାରୁ ତୁରନ୍ତ ନିବୃତ୍ତ ରହିପାରିବା ସହ କଠିନ ଗ୍ରହ ଦଶାରୁ ମଧ୍ୟ ପାର ଉଦ୍ଧାର ହୋଇପାରିବେ ଏହି ବହୁମୂଲ୍ୟ ଭିଡ଼ିଓଟିକୁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିକରି ଏଥିରୁ ଜ୍ଞାନ ଆହରଣ କରିକିରି ସେହି ଅନୁଯାୟୀ ଆପଣଙ୍କର ଜୀବନରେ ପ୍ରୟୋଗ କରିକିରି ସର୍ବମାଙ୍ଗଲ୍ୟକୁ ଆମନ୍ତ୍ରଣ କରନ୍ତୁ ଏହି ଅମୂଲ୍ୟ ଚନ୍ତୁକ୍ତ ଉପାୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲ୍ରେ ପାର ଦେଇଛନ୍ତି ଏବଂ ଏହିଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି ତେବେ ଚ୍ୟାନେଲ୍ କଡ଼ରେ ଥିବା ଲାଲ୍ କଲରର ସବସ୍କ୍ରାଇବ୍ ବଟନୁ କ୍ଲିକ୍ କରି बेल आइकन करे, क्लिक करें और नोटिफिकेशन नोटिकेसन क्लिक कर चेल्टी तो को सब्सक्राइब करें जितने सेवे यही तंत्रमंत्री अपलोड करू तार सर्वप्रथम नोटिकेसन आपे पहुँचो और सबूक आपनेत्यंत सहज में देखिकी किसी ज्ञान आहरण करें तेज फ्रेडस एवं नजर पकवा प्राथमिक भाव में जी आपसी ग्रह दशार पीड़ित अच्छा से शनि के साढ़े सती होढ़िया हो अथवा राहु केतुं दुष्प्रभाव हो जोरे कि व्यक्ति पागल प्राय अवस्था बुलू थाए ତାକୁ କେହି ଭଲ ପାଆନ୍ତି ନାହିଁ ସବୁଆଳୁ ତିରସ୍କାର ନିନ୍ଦା ହିଁ ଶୁଣେ ଅପମାନ ଭରା ଜୀବନ ନେଇକି ସେ ବଞ୍ଚିବା ପାଇଁ ଲାଗେ ଧନ ଧାନର କ୍ଷୟକ୍ଷତି ଗଟେ ଲୋକ ନିଶାଶକ୍ତ ହୋଇପଡ଼େ ଏହିଭଳି ଯଦି କୌଣସି ବ୍ୟକ୍ତିର ଅଛି କିମ୍ବା ଆପଣଙ୍କ ନିଜର ମଧ୍ୟ ଅଛି ଗୋଟେ କାମ କରିବେ ଆପଣ ଶନିବାର ଦିନ ସକାଳୁ ପିପଳ ଅସତ ବୃକ୍ଷ ମୂଳରେ ମିଠା ପାଣି ଜଳାର୍ପଣ କରିବେ ଅର୍ଥାତ୍ ସାଧା ଜଳରେ ମିଶ୍ରି ମିଶାଇକରି ତା'ର ମୂଳରେ ଜଳାର୍ପଣ କରିବା ସହ ସେହି ଶନିବାର ଦିନ ସନ୍ଧ୍ୟାବେଳେ সূৰ্যস্থলৰ দীপক প্ৰজলন কৰিব ঔং সং শনিশ্চৰাই নম নম এই মাহমন্ত্ৰ কু আপ সেইটি মানসিকভাৱে একশ আঠবাৰ জপন কৰিব আপোনাৰ যে কোনো শনিবাৰ দিন ঠাৰু এই ক্ৰিয়াটো আৰম্ভ কৰি একৈশ গোটেই শনিবাৰ পৰ্যন্ত কৰোঁ চমৎকাৰ লক্ষ্য কৰোঁ সমস্ত গ্ৰহ দশা আপোনাৰ তুৰন্ত খণ্ডন হ'ব লাগিব আপোনাৰ পিপল বা ওষ্ঠবৃক্ষৈবিক পূজনীয় বৃক্ষ অটে যা আপোনাক জনাথ পিপল বা ওস্তবৃক্ষ মূলৰে ব্ৰহ্মাজীৰ বাচস্থান থাকে ମଧ୍ୟସ୍ଥଳରେ ଶ୍ରୀହରି ବିଷ୍ଣୁଙ୍କର ବାସସ୍ଥାନ ଥିଲାବେଳେ ଶାଖା ପ୍ରଶାଖାରେ ଦେବଦେବ ମହାଦେବ ଶ୍ରୀ ବିଶ୍ୱଙ୍କରଙ୍କର ବାସସ୍ଥାନ ଥାଏ ପତ୍ର ଫୁଲ ଏବଂ ଫଳରେ ସମଗ୍ର ଦେବାଦେବୀମାନେ ଅବସ୍ଥାନ କରିଥାନ୍ତି ଏକ ମହାନ ପ୍ରଚଣ୍ଡ ଅଲୌକିକ ବୃକ୍ଷ ଏହି ପିପଳ ବା ଓସ୍ତ ବୃକ୍ଷ ଯଦି ଆପଣଙ୍କ ଆଖପାଖରେ ଏହିଭଳି କୌଣସି ବୃକ୍ଷ ଅଛି ଯାହାକି ପୂଜନୀୟ ପୂଜା ପାଉଥିବ ସେ ଜଙ୍ଗଲରେ ଥାଉ କିମ୍ବା ପାଖରେ ଥାଉ କେବଳ ଏଇ ପୂଜା ପାଉଥିବା ଓସ୍ତ ବୃକ୍ଷ ମୂଳରେ ଆପଣମାନେ ଏହି କ୍ରିୟାଟିକୁ କରିକିରି নিজৰ গ্ৰহদশাৰো খণ্ডন কৰিব দ্বিতীয় ভাৱেৰে যি শেয়াৰ কৰিব যাওঁ যদি কোনো সমস্যাৰ আপোনাৰ পঢ়ি থাকে কি আশা ইচ্ছা স্বপ্ন কামনা চৰিতাৰ্থ কৰিব যাওঁ তেবে আপোনাৰ ক' কৰিব শুনতো যা দ্বাৰা কি আপোনাৰ যে কোন আশা ইচ্ছা স্বপ্ন যে চাকিৰি কৰ্ম নিযুক্তি প্ৰাফ্ল কৰিব বাণিজ্য ব্যৱসায় লাভৱান হ'ব প্ৰেম প্ৰণয় বিবাহক সফল কৰিব কঠিন ৰোগ কষ্ট ঋণ কষ্ট শত্ৰু মানৰ দৌৰাত্ম ৰক্ষা পাই ଯଦି ଆପଣ କାହାକୁ ବଶୀକରଣ କରିବା ପାଇଁ ମଧ୍ୟ ଚାହାନ୍ତି ନିଜର ଆୟତରେ କୌଣସି ନାରୀ ପୁରୁଷଙ୍କୁ ରଖିବା ପାଇଁ ମଧ୍ୟ ଚାହାନ୍ତି ତେବେ ମଧ୍ୟ ଚମତ୍କାର ଭାବରେ ଏହା କାର୍ଯ୍ୟ କରିଥାଏ ଧ୍ୟାନ ସହକାର ଶୁଣନ୍ତୁ କ'ଣ କରିବେ ପ୍ରାଥମିକ ଭାବରେ ଆପଣ ଯେକୌଣସି ଶନିବାର ଦିନ ଏକ ସ୍ୱତ ଅର୍ଘ ଗଛର ପତ୍ରକୁ ସଂଗ୍ରହ କରିବେ ଯେଉଁ ଅର୍ଘ ଗଛର ଫୁଲ କି ଧଳା ରଙ୍ଗର ହୋଇଥାଏ ଏହିଭଳି ସ୍ୱେତ ଅର୍ଘ ଗଛର ପତ୍ରଟିକୁ ସଂଗ୍ରହ କରିବେ ତେବେ ସଂଗ୍ରହ କରିବା ପୂର୍ବରୁ ତା ମୂଳେରେ ଜଳ ଅର୍ପଣ କରିକିରି ଆପଣ ବୃକ୍ଷ ଦେବତାଙ୍କୁ ଜଣାଇଥିବେ କାହିଁକି ଆପଣ ତାଙ୍କ ପତ୍ରଟିକୁ ନେଉଛନ୍ତି କେଉଁ ସମସ୍ୟାରେ ପଡ଼ିଛନ୍ତି କିମ୍ବା କାହାକୁ ବସିକରଣ କରିବା ପାଇଁ ଯାଉଛନ୍ତି କିମ୍ବା ସେହିଭଳି କୌଣସି ଆଶା ଇଚ୍ଛା ସ୍ୱପ୍ନ କାମନାକୁ ଚରିତାର୍ଥ କରିବା ପାଇଁ ଯାଉଛନ୍ତି ଏହାକୁ ଜଣେଇକିରି ସେହି ସ୍ୱତର୍ହ ଗଛର ଏକ ପତ୍ରକୁ ଶନିବାର ଦିନ ପୂର୍ବାହ୍ନ ସମୟରେ ସଂଗ୍ରହ କରିବେ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଏକ ହଳଦିଆ କଉଡ଼ି ଯାହାକି ଆପଣଙ୍କର ପାଖରେ ପୂଜା ସାମଗ୍ରୀ ଦୋକାନରେ ମିଳିବ ତୃତୀୟତଃ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ରହି ଗୋଟିଏ ଲବଙ୍ଗ ଯାହାର କି ଫୁଲ ଥିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ ଏହିଭଳି ଭାବରେ ଆପଣ ଟିକେ ସଂଗ୍ରହ କରିସାରିକରି ଯେକୌଣସି ଶନିବାର ଦିନ ସେହି ପୂଜା ପାଉଥିବା ଓସ୍ତ ବା ପିପଳ ବୃକ୍ଷ ମୂଳକୁ ଯିବେ ତା ମୂଳରେ ବସିକିରି ଆପଣ ଏହି ସ୍ୱତଃ ଗଛର ପତ୍ର ଉପରେ ହଳଦିଆ କଉଡ଼ି ଟିକିଏ ରଖିବେ ଏବଂ ଏ ଯେଉଁ ଦୁଇ କୋଟି ଲବଙ୍ଗକୁ ଆପଣଙ୍କର ମସ୍ତକଠାରୁ ଆରମ୍ଭ କରିକିରି ପାଦ ପର୍ଯ୍ୟନ୍ତ ଏଗାର ଥର ସିଧା ଭାବରେ ଉପରୁ ତଳକୁ ନେବେ ଏବଂ ସେହି ସମୟରେ ଆପଣ ଏଗାର ଥର ଓମ୍ ନମ ଶିବାୟ ଏହି ମହାମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରଣ କରୁଥିବେ ଏହିଭଳି ଭାବରେ କରିକିରି ଲବଙ୍ଗ ଦୁଇଟିକୁ ଆପଣ ସେହି କଉଡ଼ି ପାଖରେ ରଖିବେ ଯେଉଁ କଉଡ଼ି ଟିକେ ଆପଣଙ୍କର ସ୍ୱତରଖ ଗଛର ପତ୍ର ଉପରେ ଅଛି ଆପଣଙ୍କ ସାମ୍ନାରେ ଏହିଭଳି ଭାବରେ ତାକୁ ରଖି ଗୋଟିଏ ପୋଡ଼ିଆ କରିଦେବେ ଏବଂ ସେ ପୋଡ଼ିଆଟିକୁ ଆପଣମାନେ ସେହି ପିପଳ ବା ଓସ୍ତ ବୃକ୍ଷ ମୂଳରେ ପୋତିଦେବେ ତେବେ ପୋତିବା ପୂର୍ବରୁ ଆପଣଙ୍କର ସମସ୍ୟା କ'ଣ ତାକୁ ଆପଣ ସେଠି ବର୍ଣ୍ଣନା କରିବେ କିମ୍ବା କୌଣସି ଇଚ୍ଛା ଯେଭଳି କି ଚାକିରୀ ପ୍ରାପ୍ତି ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପ୍ରେମ ପ୍ରଣୟ ବିଭାଗରେ ସଫଳ ହେବା କଠିନ ରୋଗକଷ୍ଟ ଋଣ କଷ୍ଟ କିମ୍ବା ଶତ୍ରୁମାନଙ୍କ ଦୌରାତ୍ ରକ୍ଷା ପାଇବା ଯାହା ମଧ୍ୟ ଆପଣ ଇଚ୍ଛା କରୁଛନ୍ତି ସେ ଇଚ୍ଛାକୁ ଆପଣ ସେଠି ବ୍ୟକ୍ତ କରିବେ ଅଥବା ଯଦି କାହାକୁ ଆପଣ ବସୀକରଣ କରିବା ପାଇଁ ଯାଉଥାନ୍ତି ତା' ଭିତରେ ଆପଣଙ୍କର କେଉଁ ସଟ୍ ଉଦ୍ଦେଶ୍ୟ ନିହିତ ଅଛି ତାକୁ ମଧ୍ୟ ଆପଣ ସେଠି ପରିପ୍ରକାଶ କରିକିରି ସେହି ପୁଡ଼ିଆଟିକୁ ସେହି ପିପୁଳ ବୃକ୍ଷ ମୂଳରେ ଆପଣ ଗାତ ଖୋଳି ପୋତି ଯଦି ପିପୁଳ ବୃକ୍ଷ ମୂଳରେ ପକ୍କା ପିଣ୍ଡି ହୋଇଥାଏ ଯେଉଁଠି ଗାତ ଖୋଳି ପୋତିବା କଷ୍ଟସାଧ୍ୟ ତେବେ ସେହି ପିଣ୍ଡି କଡ଼େରେ ତା'ର ପୂର୍ବ ଭାଗକୁ ଲଗେଇକିରି ଆପଣ ଏକ ଛୋଟ ଗାତ ଖୋଳିକି ମଧ୍ୟ ପୋତିବେ ପୋତି ସାରିଲା ପରେ ଆପଣ ସେଇଠି ବୃକ୍ଷ ଦେବତାଙ୍କୁ ନମନ କରି ସମଗ୍ର ଦେବାଦେବୀଙ୍କୁ ନମନ କରି আপোনাৰ সেইটো ঘৰক প্ৰত্যাৱৰ্তন কৰোঁ তাৰপিছত আপোনাৰ শুদ্ধপূত হৈ যাই যে কোনো শনিবাৰ দিন পূৰ্বা সময়েৰে এই ক্ৰিয়াটিক আপোনাৰ পালন কলা বেলেগ সম্পূৰ্ণ একান্ত গোপনীয়তা ৰক্ষা কৰবে কাহে নাই কি কাংগত কিছু কথা বাৰ্তা কৰিব লক্ষ্য কৰবে মাত্ৰ সাতদিন মধ্য চমৎকাৰ ঘটিব যা আপোনাৰ জীৱনৰে চাহ আপোনাক তুৰন্ত প্ৰাপ্ত হ'ব লাগিব প্ৰাফ্ হৈচাৰিলা পুনৰা সেই বৃক্ষবোৰক আপোনাৰ যিবোৰ পুড়িয়ে গছ মূলৰে পোতিলে ତାକୁ ସେଇଠୁ ବାହାର କରିକିରି ପ୍ରବାହବାନ ନଦୀ ହେଉ କିମ୍ବା ନାଳ ହେଉ ସେଥିରେ ଆପଣମାନେ ଏହାକୁ ପ୍ରବାହିତ କରିଦେବେ ଏବଂ ଚୁପଚାପ୍ ମଧ୍ୟ ଆପଣ ଗୃହକୁ ଫେରିବେ ତେବେ ଫେରିବା ପୂର୍ବରୁ ପୁନରା ବୃକ୍ଷ ମୂଳରେ ଜଳ ଅର୍ପଣ କରିବେ ଧୂପ ଦୀପ ଲଗାଇବେ ଯଦି ସାମାନ୍ୟ ଭୋଗ କିଛି ଆପଣମାନେ ସେଇଠି କରିକିରି ପିଲାମାନଙ୍କୁ ବାଣ୍ଟି ପାରନ୍ତେ ତେବେ ଆହୁରି ମଧ୍ୟ ଭଲ ହେବ ଏହିଭଳି ଭାବରେ ଆପଣ କ୍ରିୟାଟିକୁ ଯଦି ସମ୍ପାଦନ କରିପାରିବେ ତେବେ ଆପଣଙ୍କର କୌଣସି ଆଶା ଇଚ୍ଛା ସ୍ୱପ୍ନ କାମନା ତୁରନ୍ତ ଚରିତାର୍ଥ ହେବ ଏବଂ ଯଦି କୌଣସି ସମସ୍ୟାରେ ପଡ଼ିଥାନ୍ତି

ତାଙ୍କର ସମସ୍ୟାର ସମାଧାନ କରିପାରିବେ ଇଚ୍ଛାର ପରିପୂର୍ଣ୍ଣତା କରିପାରିବେ ଏବଂ କୌଣସି ଗ୍ରହ ଦଶାରୁ ମଧ୍ୟ ମୁକ୍ତ ପାଇପାରିବେ ଯାହାଦ୍ୱାରା କି ଆପଣଙ୍କ ଉପରେ ସମଗ୍ର ଦେବଦେବୀମାନଙ୍କର କୃପା ବୃଷ୍ଟି ହେବ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖା ପାଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳପାଇଁଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି